ନମସ୍କାର, ଆଇ କ୍ୟାନ୍ ଡୁ ଇଟ୍ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ଗତ ମିଠୁ କାର୍ଯ୍ୟକ୍ରମରେ ମୁଁ ଆପଣମାନଙ୍କୁ କହିଥିଲି, ଗୋଟିଏ ଝିଅ ଜନ୍ମ ହେଲା ଦିନରୁ ତା ବାପା ମା ସମାଜକୁ ନେଇ ସୃଷ୍ଟି ହୋଇଥାଏ ଭୟ ବା ସନ୍ଦେହ। ଯେ ମୋତେ ବି ବହୁତ ଫୋନ୍ କଲ୍ ଆସିଥିଲା ଯେ ମ୍ୟାଡ଼ାମ୍ ଆମ ନାଁ କହିବେନି, ଆମ ନାଁ ଗୋପନ ରଖିବେ। ଶିକ୍ଷା କ୍ଷେତ୍ରରେ ହେଉ, ଚାକିରି କ୍ଷେତ୍ରରେ ହେଉ, ଆମକୁ କମ୍ପ୍ରମାଇଜ୍ ୱାର୍ଡ଼ ଶୁଣିବାକୁ ପଡ଼ୁଛି। ଯେ ମୋର ଏଠି କହିବାର କଥା, ହ୍ୱାଏ କମ୍ପ୍ରମାଇଜ୍, କାହିଁକି କ'ଣ ପାଇଁ ମୁଁ କମ୍ପ୍ରମାଇଜ୍ କରିବି? ସେତିକି ମୋ ଭିତରେ କନ୍ଫିଡେନ୍ସ ନାହିଁ, ସେତିକି ମୋ ଭିତରେ ମୁଁ ସେତିକି ହାର୍ଡ଼ୱାର୍କ କରିପାରିବିନି। ତ ଆମେ ଯଦି ସେ କମ୍ପ୍ରମାଇଜ୍ ୱାର୍ଡ଼ ଶୁଣିକି ସେଇଠି ପ୍ରତିବାଦ ନ କରିପାରିବା, ସେଇଠି ବିରୋଧ ନ କରିବା। ରେବତୀ ଗଳ୍ପରେ ଲୋ ରେବି ଲୋ ନିଆ ଲୋ ଚୁଲି ତୋ ପାଠପଢ଼ା ତୋ ଗାତକୁ ଯାଉ, ତ ସମାନ ହୋଇଗଲା ନା। ତ କାହିଁକି କାହିଁକି ଆମେ ଆଗକୁ ଯାଇପାରିବାନି? କ'ଣ ପାଇଁ ଆମେ ହାର୍ଡ଼ୱାର୍କ କରିପାରିବାନି? ଆମ ଭିତରେ ସେତିକି କ'ଣ ପାଇଁ ଦୃଢ଼ ବିଶ୍ୱାସ ରଖିପାରିବାନି? ତ ସେ ଯେତେବେଳେ କହିଲେ କି ଆମ ନାଁ ଗୋପନ ରଖିବେ, ମ୍ୟାଡ଼ାମ୍ କହିବେନି, ତ ସେଇଠି ମନରେ ଗୋଟେ ପ୍ରଶ୍ନ ସୃଷ୍ଟି ହେଲା ଯେ ଏମାନଙ୍କ ମନରେ ଏବେ ବି ଭୟ ଅଛି, ସଚେତନତାର ଅଭାବ ଅଛି। ତ ସେଥିପାଇଁ ଆଇ କ୍ୟାନ୍ ଡୁ ଇଟ୍ ମାଧ୍ୟମରେ ମୁଁ ଚେଷ୍ଟା କଲି ଯେ ସଚେତନତା ପାଇଁ ଗୋଟେ ପ୍ରୟାସ କରିବି। ତ ଆଜିର ଏହି ପ୍ରଥମ ଅଧ୍ୟାୟ ସେଇ ଅରୁଣିମା ସିହ୍ନାଙ୍କୁ ନେଇ ମୁଁ ଆଜି ଆରମ୍ଭ କରିବାକୁ ଚାହେଁ, କାହିଁକି ନା ତାଙ୍କ ଦ୍ୱାରା ଦିନେ ମୁଁ ବି ଇନ୍ସପାୟାର ହୋଇଥିଲି। ଅରୁଣିମା ସିହ୍ନା, ଯିଏକି ଭାରତର ପ୍ରଥମ ମହିଳା, ଗୋଟେ ଗୋଡ଼ ନଥାଇକି ବି ଏଭରେଷ୍ଟ ପାହାଡ଼କୁ ସେ ଚଢ଼ିକି ସଫଳ ଅର୍ଜନ କରିଥିଲେ। ସେ ଦୁନିଆକୁ ଦେଖାଇ ଦେଇଥିଲେ ଯେ ମନ ଭିତରେ ଯଦି ବିଶ୍ୱାସ ଥିବ, ବାସ୍ ଗୋଟିଏ ପାଦ ଆଗକୁ ବଢ଼ିବା ଦରକାର, ତାହେଲେ ରାସ୍ତା ଆପେ ଆପେ ଦେଖାଯିବ। ଘରର ଏରୁଣ୍ଡି ବନ୍ଧ ଡେଇଁ ଆଗକୁ ଯିବାକୁ ପଡ଼ିବ, କିଛି କହିବାକୁ ପଡ଼ିବ, ତାହେଲେ ସଫଳ ହେଇ ଆପେ ଆପେ ଆମ ସାମ୍ନାକୁ ଆସିବ, ନହେଲେ ଆମେ ସେମିତି ପଛରେ ପଛରେ ରହି ଚାଲିଥିବା। ତେବେ ଅରୁଣିମା ସିହ୍ନାଙ୍କ ଜୀବନୀକୁ ନେଇ ଆଜିର ଆମର ପ୍ରଥମ ଅଧ୍ୟାୟ, ଆଇ କ୍ୟାନ୍ ଡୁ ଇଟ୍। 11 ଏପ୍ରିଲ 2011, ଯେଉଁଦିନ କି ଏକ ଝଡ଼ ରୂପରେ ଆସିଥିଲା ଅରୁଣିମାଙ୍କ ଜୀବନ ନେବା ପାଇଁ। ଜୀବନ ତ ଗଲାନି, କେବଳ ବେସାହାରା ପଙ୍ଗୁ କରିଦେଇଗଲା, କିନ୍ତୁ ସମସ୍ତଙ୍କ ନଜରରେ ସେ ଥିଲେ ପଙ୍ଗୁ। ସେ କିନ୍ତୁ ମନରେ ଭାବିନଥିଲେ କି ମୁଁ ପଙ୍ଗୁ ବୋଲି। ତାଙ୍କର ଦୃଢ଼ ବିଶ୍ୱାସ ହିଁ ତାଙ୍କୁ ସମସ୍ତଙ୍କ ମନରେ ପ୍ରେରଣାର ଉତ୍ସ କରିଥିଲା। ସେ ଭାରତର ପ୍ରଥମ ମହିଳା ଥିଲେ ଯିଏକି ଏଭରେଷ୍ଟ ଚଢ଼ିକି ଭାରତ ସରକାରଙ୍କ ଠାରୁ 2015 ପଦ୍ମଶ୍ରୀ ହାସଲ କରିଥିଲେ। କରିବ 4 ମହିନେ ମେ ଏମ୍ସ ମେ ରହି, ଏମ୍ସ ମେ ରହନେ କି ବାଦ ଜବ ମେ ଥୋଡ଼ା ଠିକ୍ ହୁଇ, କରିବ 25 ଦିନ ବାଦ ଠିକ୍ ହୁଇ, ନ୍ୟୁଜ୍ ପେପର ଦେଖ, ନ୍ୟୁଜ୍ ପେପର ମେ ଗୋଲ ଗୋଲ ଲିଖ କେ ଆରେ ଅରୁଣିମା କେ ପାସ୍ ଟିକେଟ୍ ନହିଁ ଥା, ଅରୁଣିମା ଟ୍ରେନ୍ ସେ କୁଦ ଗଈ। ଉସକା ଖଣ୍ଡନ କିଆ ଘର ୱାଲୋ ନେ, ଫିର ବୋଲା କି ଅରୁଣିମା ସୁସାଇଡ୍ କରନେ ଗଈ ଥି। ଜିସ ଲଡ଼କି କା ଶରୀର କା ଏକ ଅଙ୍ଗ କଟ ଚୁକା, ପୁରୀ ଜିନ୍ଦଗୀ କା ପତା ନହିଁ, ହ୍ୱିଲ ଚେୟାର ୟା ବୈସାଖୀ ୟା ପତା, ୟହାଁ ତକ କି ମେରେ ସ୍ପାଇନ ମେ 3 ଫ୍ରାକ୍ଚର ଥା, ମୁଝେ ୟେ ବି ନହିଁ ପତା ଥା କି ମେ ବେଡ୍ ସେ ଉଠ ଭି ପାଉଙ୍ଗି କି ନହିଁ। ଅନ୍ଦାଜା ଲଗା ଜା ସକତା, ସିର୍ଫ ଅନ୍ଦାଜା ଲଗାୟା ଜା ସକତା ହେ କି ଉସକି ଦିଲୋ ଦିମାଗ ପେ କ୍ୟା ଚଲ ରହା। ଲେକିନ କହତେ ହୈଁ ମୈନେ ଅପନେ ଦିଲ ଦିମାଗ ଅନ୍ତରାତ୍ମା ସେ ୟେ ଚିଜ ସୋଚ ଲେ କି ଠିକ୍ ହୈ, ଆଜ ଆପକା ଦିନ ହୈ, ଜିତନା ଚାହୋ ବୋଲ ଲୋ, ଏକ ଦିନ ତୋ ମେରା ଦିନ ଆନେ ୱାଲା, ମୈଁ ପ୍ରୁଫ କରଦୁଙ୍ଗି କି ମୈଁ କ୍ୟା ହୁଁ, ମୈଁ କ୍ୟା ଥି, ୟେ ମୈଁ ପ୍ରୁଫ କରଦୁଙ୍ଗି। ହସ୍ପିଟାଲ କେ ବେଡ୍ ପେ ଡିସାଇଡ୍ କିଆ ଭଲିବଲ ନାଇଁ, ଲାଇଫ କା ସବସେ ଟଫ ଗେମ୍ କରନା, ତବ ମୈନେ ମାଉଣ୍ଟେନିଂ ଚୁନା। ଜବ ମୈନେ ଲୋଗୋ କେ ସାମନେ ରଖା କି ମୈଁ ମାଉଣ୍ଟେନିଂ କରନା ଚାହତି ହୁଁ, ଏଭରେଷ୍ଟ କେ ଲିଏ ମୁଝେ ଟ୍ରାଇ କରନା ହେ, ହର କିସି ନେ ମୁଝେ ବୋଲା କି କ୍ୟା ହୈ ପାଗଲ ହୋ ଚୁକି ହୋ କ୍ୟା, ତୁମାରା ଦିମାଗ ଖରାବ ହୋ ଚୁକା, ତୁମ କଭି ନହିଁ କର ସକତି ମାଉଣ୍ଟେନିଂ। କ୍ୟୁକି ଲୋଗୋ କା ସବସେ ବଡ଼ା ପ୍ରୋବ୍ଲେମ ୟେ ହୋତା, ଲୋକ ଫିଜିକାଲ ଦେଖତେ, ପେରୋ କୋ ମେରେ ମେରି ଅନ୍ତରାତ୍ମା ମେ କ୍ୟା ଚଲ ରହା ଥା, ଓ ତ କିସି କୋ ପତା ହି ନହିଁ ଥା। ସବସେ ବଡ଼ା ମୋଟିଭେଟର କୌନ ହୋତା, ଆପ ଖୁଦ। ଜିସ ଦିନ କିସି ଭି ଲକ୍ଷ୍ୟ କେ ପ୍ରତି ଆପକି ଅନ୍ତରାତ୍ମା ଜାଗ ଗଈ, ଆପକୋ କୋଇ ନହିଁ ରୋକ ସକତା ଉସ ଲକ୍ଷ୍ୟ କୋ ପାନେ ମେ। ୟେ ମୈଁ କୋଇ ଭି କିତାବ କି ବାତେ ନହିଁ, ଏକ ଏକ ପଲ ଆଜ ଜୋ ମେରା 26 ସାଲ କା ଏକ୍ସପିରିଏନ୍ସ ହେ ଓ ମୈଁ ବତା ରହି ହୁଁ ସିର୍ଫ ଆପକୋ। ଅଭି ତୋ ଇସ ବାଜ କି ଅସଲି ଉଡ଼ାନ ବାକି ହେ, ଅଭି ତୋ ଇସ ବାଜ କି ଅସଲି ଉଡ଼ାନ ବାକି ହେ, ଅଭି ତୋ ଇସ ପରିନ୍ଦେ କା ଇମ୍ତହାନ ବାକି ହେ, ଅଭି ଅଭି ମୈନେ ଲାଙ୍ଗା ହେ ସମୁଦ୍ରଙ୍କୁ, ଅଭି ତୋ ପୁରା ଆସମାନ ବାକି ହେ। ଏ ତ ଥିଲା ଅରୁଣିମା ସିହ୍ନାଙ୍କ ଜୀବନୀ। ମୋର ବିଶ୍ୱାସ ଏହି ସଚେତନତା ଆପଣଙ୍କ ପାଖରେ ପହଞ୍ଚିବ। ଉଠାନ୍ତୁ ସ୍ୱର, କରନ୍ତୁ ପ୍ରତିବାଦ, ଆଉ କୁହନ୍ତୁ ଆଇ କ୍ୟାନ୍ ଡୁ ଇଟ୍।